Hello, my dear children. How are you? Hope you must be well and fine. I am also very fine. This is Pragya Paramita Sahu. Today I have a new video for you. ପିଲାମାନେ ତୁମ ସମସ୍ତଙ୍କୁ ଗପ ଶୁଣିବାକୁ ତ ନିଶ୍ଚୟ ଭଲ ଲାଗୁଥିବ। ଆଜି ମୁଁ ତୁମକୁ ଗୋଟେ ବହୁତ ମଜାଦାର ଗପ ଶୁଣାଇବି। ଆର୍ ୟୁ ରେଡି? ତୁମେମାନେ ପ୍ରସ୍ତୁତ ଅଛ? ଏହି ଗପଟି ତୁମର କ୍ଲାସ୍ 8 ଇଂଲିଶ ଟେକ୍ସଟ ବୁକ୍ ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ପେଜ୍ ନମ୍ବର 8ରେ ଅଛି। ଦ ନେମ୍ ଅଫ୍ ଦ ଷ୍ଟୋରି ଇଜ୍ ଏ ୱାଇଜ୍ କିଙ୍ଗ। ତାହେଲେ ଗପଟିର ନାମ କ'ଣ ପିଲାମାନେ? ଏ ୱାଇଜ୍ କିଙ୍ଗ ଅର୍ଥାତ୍ ଜଣେ ବୁଦ୍ଧିମାନ ରାଜା। ଇଟ୍ସ ଭେରି ସିମିଲାର ଟୁ ଦ ଷ୍ଟୋରି ହୁଜ୍ ହର୍ସ ୱାଜ୍ ଇଟ୍। ଏହି ଗପଟିର ତୁମର ଲେସନ୍ 1ରେ ଥିବା ହୁଜ୍ ହର୍ସ ୱାଜ୍ ଇଟ୍ ଷ୍ଟୋରି ସହ ଅନେକ ସାମଞ୍ଜସ୍ୟ ଅଛି। ନାଓ ଲେଟ୍ ଅସ୍ ଷ୍ଟାର୍ଟ ଦି ଷ୍ଟୋରି। Once there was a king. His name was ବିକ୍ରମ। ପିଲାମାନେ ଜଣେ ରାଜା ଥିଲେ, ତାଙ୍କର ନାମ ବିକ୍ରମ ଥିଲା। କ'ଣ ତାଙ୍କର ନାମ ଥିଲା ପିଲାମାନେ? ବିକ୍ରମ। ହି ୱାଜ୍ ଭେରି ୱାଇଜ୍ କିଙ୍ଗ। ସେ ଜଣେ ବହୁତ ବୁଦ୍ଧିମାନ ରାଜା ଥିଲେ। ୱାନ୍ ଡେ ଟୁ ଓମେନ୍ କେମ୍ ଟୁ ଦ କିଙ୍ଗ, ସୀତା ଆଣ୍ଡ ଲକ୍ଷ୍ମୀ। ଦିନେ ଦୁଇ ଜଣ ସ୍ତ୍ରୀ ଲୋକ ରାଜାଙ୍କ ପାଖକୁ ଆସିଲେ। ଜଣଙ୍କର ନାମ ସୀତା ଥିଲା ଏବଂ ଅନ୍ୟ ଜଣଙ୍କର ନାମ କ'ଣ ଥିଲା ପିଲାମାନେ? ଲକ୍ଷ୍ମୀ। ଦେ ୱେର୍ ସିଷ୍ଟର୍ସ। ଆଉ ସେହି ଦୁଇ ଜଣ ସ୍ତ୍ରୀ ଲୋକ ଭଉଣୀ ଥିଲେ। ଦେ ହ୍ୟାଡ୍ ଏ ବେବି ୱିଥ୍ ଦେମ୍। ସେମାନଙ୍କ ସହିତ ଜଣେ ଶିଶୁ ମଧ୍ୟ ଥିଲା। ପ୍ଲିଜ୍ ଲେଟ୍ ମି ହାଭ୍ ଦ ବେବି, ସୀତା ସେଡ୍ ଟୁ ଦ କିଙ୍ଗ। ଆଇ ଆମ୍ ହିଜ୍ ମଦର। ସୀତା ରାଜାଙ୍କୁ କହିଲା, ମୋତେ ଏହି ଶିଶୁକୁ ଦେଇ ଦିଅନ୍ତୁ, ମୁଁ ହେଉଛି ଏହି ଶିଶୁର ମା। ନୋ, ଆଇ ଆମ୍ ହିଜ୍ ମଦର ସେଡ୍ ଲକ୍ଷ୍ମୀ, ପ୍ଲିଜ୍ ଗିଭ୍ ହିମ୍ ଟୁ ମି। ଏହାପରେ ଲକ୍ଷ୍ମୀ କହିଲା, ନା ନା, ମୁଁ ହେଉଛି ଏହି ଶିଶୁର ମା, ମୋତେ ଏହି ଶିଶୁଟିକୁ ଦେଇ ଦିଅନ୍ତୁ। କିଙ୍ଗ ବିକ୍ରମ ଥଟ୍ ଫର୍ ଏ ମିନିଟ୍। ଏହାପରେ ରାଜା ବିକ୍ରମ ଗୋଟେ ମିନିଟ୍ ପାଇଁ ବା ଗୋଟେ କ୍ଷଣ ପାଇଁ ଚିନ୍ତା କଲେ। ଦେନ୍ ହି ସେଡ୍ ଟୁ ଦ ସର୍ଭ୍ୟାଣ୍ଟ, ବ୍ରିଙ୍ଗ ମି ଦ ସୋର୍ଡ। ଏହାପରେ ସେ ତାଙ୍କ ଭୃତ୍ୟକୁ କହିଲେ, ମୋତେ ମୋର ଖଣ୍ଡା ଆଣିଦିଅ। ଦ ମ୍ୟାନ୍ ବ୍ରଟ୍ ଏ ସୋର୍ଡ। ଏହାପରେ ରାଜାଙ୍କର ଭୃତ୍ୟ ରାଜାଙ୍କୁ ଖଣ୍ଡା ଆଣିଦେଲା। ହୁଜ୍ ବେବି ଇଜ୍ ଦିସ୍? ଦ କିଙ୍ଗ ଆସ୍କ୍ଡ ଦ ଓମେନ୍। ଏହି ଶିଶୁଟି କାହାର ବୋଲି ରାଜା ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ପ୍ରଶ୍ନ କଲେ। ହିଜ୍ ମାଇ ବେବି ସେଡ୍ ସୀତା। ଏହା ଶୁଣି ସୀତା କହିଲା, ସେ ହେଉଛି ମୋର ଶିଶୁ। ହିଜ୍ ମାଇ ବେବି ସେଡ୍ ଲକ୍ଷ୍ମୀ। ଏହାପରେ ଲକ୍ଷ୍ମୀ ମଧ୍ୟ କହିଲା, ଏହି ଶିଶୁଟି ମୋର। କଟ୍ ଦ ବେବି ଇଣ୍ଟୁ ଟୁ, ଗିଭ୍ ୱାନ୍ ହାଫ୍ ଟୁ ସୀତା ଆଣ୍ଡ ଦ ଅଦର ହାଫ୍ ଟୁ ଲକ୍ଷ୍ମୀ। ଏହାପରେ ପିଲାମାନେ ରାଜା, ଲକ୍ଷ୍ମୀ ଏବଂ ସୀତା ଦୁଇ ଜଣଙ୍କ କଥା ଶୁଣିଲେ। ସୀତା କହୁଛି ଶିଶୁଟି ମୋର, ଲକ୍ଷ୍ମୀ କହୁଛି ଶିଶୁଟି ମୋର। ତେଣୁ ରାଜା କ'ଣ କଲେ ନା ତାଙ୍କର ଭୃତ୍ୟକୁ ଆଦେଶ ଦେଲେ, ଏହି ଶିଶୁଟିକୁ ଦୁଇ ଖଣ୍ଡ କରି କାଟିଦିଅ ଏବଂ ଅଧା ସୀତାକୁ ଦେଇଦିଅ ଆଉ ଅଧା ଲକ୍ଷ୍ମୀକୁ ଦେଇଦିଅ। ସଡନ୍ଲି ସୀତା ବିଗାନ୍ ଟୁ କ୍ରାଏ। ଏହା ଶୁଣି ହଠାତ୍ ସୀତା କାନ୍ଦିବାକୁ ଲାଗିଲା। ପ୍ଲିଜ୍ ଡୁ ନଟ୍ କିଲ୍ ଦ ବେବି, ସି ସେଡ୍। ଏବଂ କହିଲା, ନା ନା, ଦୟାକରି ଏହି ଶିଶୁଟିକୁ ମାରନ୍ତୁ ନାହିଁ। ଗିଭ୍ ହିମ୍ ଟୁ ଲକ୍ଷ୍ମୀ। ଏହି ଶିଶୁଟିକୁ ଲକ୍ଷ୍ମୀକୁ ଦେଇଦିଅନ୍ତୁ। ବଟ୍ ଲେଟ୍ ହିମ୍ ଲିଭ୍। କିନ୍ତୁ ତାକୁ ବଞ୍ଚିବାକୁ ଦିଅନ୍ତୁ। ଗିଭ୍ ଦ ବେବି ଟୁ ସୀତା, ଦ କିଙ୍ଗ ସେଡ୍। ସି ଇଜ୍ ହିଜ୍ ମଦର। ଏହା ଶୁଣି ରାଜା କହିଲେ, ଶିଶୁଟିକୁ ସୀତାକୁ ଦେଇଦିଅ, ସୀତା ହେଉଛି ଏହି ଶିଶୁର ମା। ଦ କିଙ୍ଗ ସେଡ୍ ଟୁ ଲକ୍ଷ୍ମୀ, ୟୁ ଆର୍ ଏ ଲାୟର, ଆଇ ସାଲ୍ ପନିଶ୍ ୟୁ। ଆଉ ରାଜା ଲକ୍ଷ୍ମୀଙ୍କୁ କହିଲେ, ତୁମେ ହେଉଛ ଜଣେ ମିଥ୍ୟାବାଦୀ, ମୁଁ ତୁମକୁ ଦଣ୍ଡିତ କରିବି। ସାର୍ ସେଡ୍ ସୀତା, ଡୋଣ୍ଟ ପନିଶ୍ ମାଇ ସିଷ୍ଟର। ଏହାପରେ ସୀତା କହିଲା, ହଜୁର, ମୋର ଭଉଣୀକୁ ଦଣ୍ଡ ଦିଅନ୍ତୁ ନାହିଁ। ଦ କିଙ୍ଗ ଡିଡ୍ ନଟ୍ ପନିଶ୍ ଲକ୍ଷ୍ମୀ। ଦ ଓମେନ୍ ୱେଣ୍ଟ ଆୱେ ହ୍ୟାପିଲି। ଏହାପରେ ରାଜା ଲକ୍ଷ୍ମୀକୁ ଆଉ ଦଣ୍ଡ ଦେଲେ ନାହିଁ ଏବଂ ଦୁଇ ଜଣ ସ୍ତ୍ରୀ ଲୋକ ନିଜ ଶିଶୁ ସହିତ ସେଠାରୁ ଖୁସିରେ ପଳାଇଲେ। ପିଲାମାନେ ଦେଖିଲ ତ, ଲକ୍ଷ୍ମୀ କିପରି ସୀତାର ଶିଶୁକୁ ନିଜର ବୋଲି ଦାବି କରୁଥିଲା। କିନ୍ତୁ ଶେଷରେ ବୁଦ୍ଧିମାନ ରାଜା ନିଜର ଉପସ୍ଥିତ ବୁଦ୍ଧି ହେତୁ ଝଗଡ଼ାର ସମାଧାନ କରିଲେ। ସୀତାକୁ ତା ଶିଶୁକୁ ଫେରାଇ ଦେବା ସହ ପ୍ରକୃତ ଦୋଷୀ ଲକ୍ଷ୍ମୀକୁ ଧରିପାରିବାକୁ ସମର୍ଥ ହେଲେ। ଠିକ୍ ଯେପରି ତୁମେ ପଢ଼ିଥିବା ହୁଜ୍ ହର୍ସ ୱାଜ୍ ଇଟ୍ ଷ୍ଟୋରିରେ ମଧ୍ୟ ହୋଇଥିଲା। ଭିକାରୀ ଯୁବକଙ୍କ ଘୋଡ଼ାକୁ ନିଜ ଘୋଡ଼ା ବୋଲି ଦାବି କଲା। ଆଉ ଝଗଡ଼ାର ସମାଧାନ ପାଇଁ ସେମାନେ କାହା ନିକଟକୁ ଗଲେ ପିଲାମାନେ? ସେମାନେ ଝଗଡ଼ାର ସମାଧାନ ପାଇଁ ରାଜାଙ୍କ ଅଧିକାରୀ ନିକଟକୁ ଗଲେ। ଆଉ ବୁଦ୍ଧିମାନ ଯୁବକଙ୍କ ଦ୍ୱାରା ରାଜାଙ୍କ ଅଧିକାରୀ ଝଗଡ଼ାର ସମାଧାନ କରିବାକୁ ସମର୍ଥ ହୋଇପାରିଲେ ଓ ଅସଲ ଚୋରକୁ ଧରିପାରିଲେ। ତେଣୁ ପିଲାମାନେ ଏଥିରୁ ତୁମେ କ'ଣ ଶିଖିଲ? ହଁ, ତୁମେ କେବେ ହେଲେ କାହାକୁ ଠକିବାକୁ ଚେଷ୍ଟା କରିବ ନାହିଁ। ଅନ୍ୟକୁ ଠକିଲେ ନିଜେ ହିଁ ଦଣ୍ଡ ପାଇବ।
आउ गोटे कथा आम यही गपर मध्य शिखिले समस्या जेते जटिल हेउना कहीं उपस्थित बुद्धि प्रयोग करी सब समस्यार समाधान निश्चय आम करिपरिबा। ताहले पिलामाने चल एबे आमे एही टेलफिश ए वाइज किंग रे थिबा केतक वर्ड मीनिंग जानिबा। वाइज चतुर बा बुद्धिमान, वंस थरे, किंग राजा, ओमेन इट्स द प्लूराल फॉर्म ऑफ ओमेन। ओमेन अर्थात स्त्री लोक जेतेबेले गोटिएरु अधिका कौनसी जिनिस बा वस्तु हो जाए आमे ताहाको बहुवचन बोली कहू। तेणु एठारे दुई जन स्त्री लोक थिबारु एठारे ओ मैन नु ओ मेन होइछि। सिस्टर भौणी, बेबी शिशु, थट इट्स द पास्ट फॉर्म ऑफ थिंक। थिंक अर्थात भाबिबा, थट भाबिले बा भाबिला। सर्वेंट चाकर, भृत्य बा दास। ब्रिंग आनिबा, ब्रट इट्स द पास्ट फॉर्म ऑफ ब्रिंग। ब्रिंग आनिबा, ब्रट आनिला। सोड खंडा, हुज कहार, कट काटिबा। हाफ अधा, क्राई कांदिबा, गिव देबा, पनिश दंड देबा। पिला माने कहिल व्हाट इज द अपोजिट ऑफ पनिश। पनिश शब्दर विपरीत शब्दटी कौन? पनिश अर्थ दंड देबा, पनिश रा विपरीत वर्ड हेउची रिवार्ड। पनिश दंड देबा, रिवार्ड पुरस्कृत करिबा। पिला माने आजी आमर हुज हर्स वाज इट फॉल ऑफ लेसन ए वाइज किंग सरीगला। तुमे एही चैप्टर टी घरे मन ध्यान सहकारे पढ़िबो एवं एहार समस्त क्वेश्चन आंसर्स अभ्यास करी मन रखिबो। एहा सह एहार वर्ड मीनिंग एवं स्पेलिंग मध्य मन रखिबो। मोर आशा एवं विश्वास मोर एही वीडियो तुमर पाठ पढ़ारे निश्चय हेल्पफुल होई परिबो। तुमे माने मोर वीडियो को निज सांग मानक सहित शेयर करिबो जहा फଳରେ ସେମାନେ ମଧ୍ୟ ଉପକୃତ ହୋଇ ପାରିବେ। ତୁମେ ମୋର ଚ୍ୟାନେଲ को सब्सक्राइब करिबो। ଏହା ଦ୍ୱାରା ତୁମେ ଯାହା ସବୁ ନୂଆ ଷ୍ଟଡି ଭିडिओ ଆସିବ ଏହାର ନୋଟିଫିକେशन पाई परिबो। थैंक्स फॉर वाचिंग विथ लॉट्स ऑफ लव। हैव ए गुड डे। गुड बाय।